ଇଣ୍ଡିଆନ ଅଲମ୍ପିକ୍ସ ଆସୋସିଏସନରୁ ଇସ୍ତଫା ଦେଲେ ନରିନ୍ଦର ବାତ୍ରା। ଇଣ୍ଡିଆନ ଅଲମ୍ପିକ୍ସ ଆସୋସିଏସନର ସଭାପତି ଥିଲେ ନରିନ୍ଦର, ପଦରୁ ଇସ୍ତଫା ଦେଇଥିବା ସେ ଘୋଷଣା କରିଛନ୍ତି। ସେହି ପଦ ପାଇଁ ହେବାକୁ ଥିବା ନିର୍ବାଚନରେ ଭାଗ ନେବେ ନାହିଁ। ସେ ବର୍ତ୍ତମାନ ଏଫଆଇଏଚରେ ସଭାପତି ଅଛନ୍ତି। ଇଣ୍ଡିଆନ ଅଲମ୍ପିକ୍ସ ଆସୋସିଏସନରୁ ଇସ୍ତଫା ଦେଲେ ନରିନ୍ଦର ବାତ୍ରା। ଇଣ୍ଡିଆନ ଅଲମ୍ପିକ୍ସ ଆସୋସିଏସନର ସଭାପତି ଥିଲେ ନରିନ୍ଦର, ପଦରୁ ଇସ୍ତଫା ଦେଇଥିବା ସେ ଘୋଷଣା କରିଛନ୍ତି। ସେହି ପଦ ପାଇଁ ହେବାକୁ ଥିବା ନିର୍ବାଚନରେ ଭାଗ ନେବେ ନାହିଁ।